ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିରେନ୍, ଆପଣଙ୍କୁ ବିରେନ୍ସ ଏକାଡେମୀରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ମୁଁ ଦେଖିବା PGT ଇଂଲିଶର କ'ଣ କ'ଣ ସିଲାବସ୍ ରହିଛି, ଯେଉଁଟା ଆଦର୍ଶ ବିଦ୍ୟାଳୟରେ ଏକ୍ଜାମ୍ ହେବାକୁ ଯାଉଛି, ତା'ର କ'ଣ ସିଲାବସ୍ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖନ୍ତୁ, ସେକ୍ସନ୍ ଏରେ ରହିବ ଆମ ରିଡ଼ିଂ କମ୍ପ୍ରେହେନ୍ସନ୍ ରହିବ, ଯେଉଁଟାକି ଅନସିନ୍ 3ଟାରୁ 4ଟା ପେସେଜ୍ ପଡ଼ିପାରେ, ସେ ପେସେଜ୍ରେ ଆମକୁ ଆନ୍ସର୍ ଦେବାକୁ ପଡ଼ିବ। ଦେନ୍ ସେକ୍ସନ୍ ବିରେ ରହିବ ରାଇଟିଂ ଆବିଲିଟି, ଯେମିତି ଆପ୍ଲିକେସନ୍ ରାଇଟିଂ ହେଉ, ଲେଟର୍ ରାଇଟିଂ ହେଉ, ବିଜନେସ୍ ଲେଟର୍ ରାଇଟିଂ, ତ ଏଗୁଡ଼ାକ ରହିବ। ମାନେ କରେଣ୍ଟ ଇସ୍ୟୁ ଉପରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେମିତି କରେଣ୍ଟ ଇସ୍ୟୁ ମୁଁ ଏକ୍ଜାମ୍ପଲ୍ ଦେଇଦେବି। ସପୋଜ୍ ଏବେ ଯେମିତି ରୋହିଙ୍ଗ୍ୟା ଇସ୍ୟୁ ହେଉ, କି ଟ୍ରିପଲ୍ ତଲାକ୍ ହେଉ, କି ଯାହା ବି କରେଣ୍ଟ ଇସ୍ୟୁ ଘଟିବ, ତ ତାରି ଉପରେ ହିଁ ଏସେ ପଡ଼ିବ, କି ତାରି ଉପରେ ଲେଟର୍ ପଡ଼ିବ, ସେଇଟା ଲେଖିବାକୁ ପଡ଼ିବ ଆପଣଙ୍କୁ। ଫର୍ମାଲ୍ ଲେଟର୍ ବି ଲେଖିବାକୁ ପଡ଼ିବ। ତା'ପରେ ରହିବ ଆମର କଲଚରାଲ୍ ଇସ୍ୟୁ ହେଉ, ଯାହା ବି ଇସ୍ୟୁ ଆସିବ ସେଗୁଡ଼ାକ, ଏନ୍ଭାରମେଣ୍ଟ ଉପରେ, ଏଜୁକେସନ୍ ଉପରେ, ଜେଣ୍ଡର୍ ଡିସ୍କ୍ରିମିନେସନ୍, ଇକୋନୋମିକ୍ ଡିସ୍ପାରିଟି ଏଟ୍ସେଟ୍ରା। ଇକୋନୋମିକ୍ ଯେମିତି ବର୍ତ୍ତମାନ ଇକୋନୋମିକ୍ ସର୍ଭେ ଯେଉଁ ହୋଇଥିଲା, ତା ଉପରେ ବି ଆସିପାରିଲେ ଏସେ, ଏଜୁକେସନ୍ ଉପରେ ଆସିପାରେ, ତା'ପରେ ଏନ୍ଭାରମେଣ୍ଟ ଉପରେ ଆସିପାରେ, ଏନ୍ଭାରମେଣ୍ଟ ଯେଉଁ ଡିଫରେଷ୍ଟ୍ରେସନ୍ ହେଉଛି ତା ଉପରେ ଆସିପାରେ। ସୋ ନେକ୍ସଟ ଦେଖିବା ସେକ୍ସନ୍ ସିର ଗ୍ରାମାର ରହିବ, ପାର୍ଟ ଅଫ୍ ସ୍ପିଚ୍ରୁ କିଛି ରହିବ। ତା'ପରେ ଯେଉଁ ଫିଲ୍ ଇନ୍ ଦ ବ୍ଲାଙ୍କସ୍ ରହିବ, ସ୍ପଟ୍ ଦେୟାର ରହିବ, ଫିଲ୍ ଇନ୍ ଦ ବ୍ଲାଙ୍କସ୍ରେ ଭିଡ଼ିଓ ଦେଇଦେଇଛି, ଆପଣ ଦେଖିନା ଯାଇ ପ୍ଲେ ଲିଷ୍ଟରୁ ଦେଖିଦେବେ। ଗୋଟେ ଆଦର୍ଶ ବିଦ୍ୟାଳୟର ଗୋଟେ ପ୍ଲେ ଲିଷ୍ଟ ମୁଁ କରିଛି, ସେଇଟାରେ ସବୁ ଅଛି। ଡିଟର୍ମିନର ହେଉ, ଟେନ୍ସେସ୍, କ୍ଲଜେସ୍, ମୋଡାଲ୍, ଭଏସ୍, ଆପଣ ଯଦି ଏହାର ସବୁ ସେପାରେଟ୍ ଭିଡ଼ିଓ ଚାହାନ୍ତି ୱିଥ୍ ରୁଲ୍ ସହିତ, ତ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ସେପାରେଟ୍ ଭିଡ଼ିଓ ଏହାର ଦେଇଦେବି। ତ ଲିଟରେଚର୍ ରହିବ ସେକ୍ସପିୟର୍ସ ୱାର୍କ, ସେକ୍ସପିୟର୍ର ମୁଁ ଭିଡ଼ିଓ ତାଙ୍କ ବାୟୋଗ୍ରାଫିରେ ଛାଡ଼ିଛି, କ'ଣ କ'ଣ ତାଙ୍କର ୱାର୍କ ସବୁ ସେଗୁଡ଼ାକ ବି ଛାଡ଼ି ସାରିଛି, ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ତ ରୋମାଣ୍ଟିକ୍ ପିରିୟଡ଼୍ରେ ସେଲି ହେଉ, ୱାର୍ଡସୱର୍ଥ, କିଡ଼୍ସ, ତ ଏମାନଙ୍କର ବି ଆପଣଙ୍କୁ ସବୁ ମନେ ରଖିବାକୁ ପଡ଼ିବ। ଏମାନଙ୍କର ମୁଁ MCQ ବହୁତ ଦେବି, ୟା ପୂର୍ବରୁ ବି ଗୋଟେ MCQ ଦେଇଦେଇଛି। 19th-20th century ଆମେରିକାନ୍ ଆଉ ଇଂଲିଶ ଲିଟରେଚର୍ ରବର୍ଟ ଫର୍ଷ୍ଟ ହେଉ, କି ହେମରିଙ୍ଗ ହେଉ, ହ୍ୱାଇଟ୍ ମ୍ୟାନ୍ ହେଉ, ହାର୍ଥୋନ୍ ହେଉ, ଏମାନଙ୍କର ସବୁ ମନେ ରଖିବାକୁ ପଡ଼ିବ, କ'ଣ କ'ଣ ସେ ୱାର୍କ କରିଛନ୍ତି। ଏଇଟା ଫିଲ୍ ଇନ୍ ଦ ବ୍ଲାଙ୍କ ଯେଉଁ MCQ ପଡ଼େ। ତା'ପରେ ମଡର୍ଣ୍ଣ ଇଣ୍ଡିଆନ୍ ରାଇଟିଂ ସ୍କିଲ୍ର ଅନିତା ଦେଶାଇ, ବିକ୍ରମ ସେଠ, ନିସେନ ଏଜୁକେଲ, କେସିନ୍ଦର, ମୁଁ ୟା ବି ୟା ପାଇଁ ବି ଗୋଟେ ଭିଡ଼ିଓ ଦେଇଦେଇଛି, ଯେଉଁ ପପୁଲାର୍ ଅଥର ଆଉ ତାଙ୍କ ବୁକ୍ ସେଗୁଡ଼ାକ ଦେଖିବେ। ମଡର୍ଣ୍ଣ ଇଣ୍ଡିଆନ୍ ମଡର୍ଣ୍ଣ ରାଇଟିଂ ଇନ୍ ଇଂଲିଶ ଫ୍ରମ୍ ଅଦର୍ ପାର୍ଟ ଅଫ୍ ଦି ୱାର୍ଲ୍ଡ, ଲାଇକ୍ ଲାଟିନ୍ ଆମେରିକା ହେଉ, ଆଫ୍ରିକା, ଅଷ୍ଟ୍ରେଲିଆ, ସାଉଥ୍ ଆଫ୍ରିକା, ତ ଏଗୁଡ଼ାକ ସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ସେ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବା, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର୍ କରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ।